ଦେଖୁନ ଦେଖିଲେ ଦେଖିଲେ କେମିତି ହେଇଛି କହିକି ଆଇଫୋନ ଟା ଜଷ୍ଟ ନେଇକି ଏମିତି ସୁଇଚ୍ ଅଫ୍ ଥିଲା, ମୁଁ ଅନ୍ କରିଦେଲି, ଅନ୍ କରିକି ଗ୍ୟାଲେରୀକୁ ପଳେଇବି ନା, ଫୋନ ପାସୱାର୍ଡ ନର୍ମାଲି ନଥାଏ। ଗ୍ୟାଲେରୀକୁ ପଳେଇଗଲି, ମୁଁ ଦେଖିଲି ସେଠି ହଉଛି ତାଙ୍କର ଜିଜ୍ଞାସର ଫଟୋ ହେଲା, ଯୋଉ ଫଟୋରେ ସେ ଦୁଇ ଜଣଙ୍କ ମାନେ ଗୋଟେ ଫଟୋ ଦେଖିଲି ଯୋଉଟା କି ଏଜେକ୍ସ ବେକରେ ଗୋଟେ ବାଇଟ୍ ହେଇଛି, ହଁ ଗାଲରେ ଲିପଷ୍ଟିକ୍ ର ଚିହ୍ନ ପୁରା ମାନେ ଲିପ୍ ର ଚିହ୍ନ, ଦୁଇ ଜଣଙ୍କୁ ଏମିତି ଧରିକି କାର୍ ଭିତରେ ସେଲ୍ଫିଟା ନିଆହେଇଛି। ଦେଖି ହଠାତ୍ ସକ୍ ହେଇଗଲି, କିନ୍ତୁ ସେତେବେଳେ ମୁଁ ଯେତେବେଳେ ଜିନିଷଟା ଜାଣିଲି ମୁଁ ସକ୍ ହେଇଗଲି, ହଠାତ୍ ଡିଲିଟ୍ ଫାଇଲ୍କୁ ଯାଇ ଚେକ୍ କଲାବେଳକୁ ଆଉ ଦୁଇଟା ଫଟୋ ପାଇଲା, ଗୋଟେ ହଉଛି ରୁମ୍ର ଫଟୋ, ରୁମ୍ର ଯୋଉଟା ସକାଳୁ ମର୍ଣ୍ଣିଂ ସେଲ୍ଫି ନେଇଛନ୍ତି ସେମାନେ ରାତିରେ ରହିକି ବେଡ୍ ପଛପଟେ ପଡିକି ପୁରା ଫଟୋ ଇଏ ହେଇଛି, ବେଡ୍ ଫେଡ୍ ପଡିକି ପୁରା ଇଏ ହେଇଛି, କିନ୍ତୁ ସେ ଫଟୋ ମେ ବି ମୋ ପାଖରେ ଏବେ ଥାଇ ବି ପାରେ ମୋ ପାଖରେ ସେ ଫଟୋ। ତ ହଉଛି ଇଏ ହେଇଛି, ବିକ୍ଷା ବିକ୍ରା ହେଇଛି, ଏମାନେ ସେଲ୍ଫି ନେଇଛନ୍ତି। ମୁଁ ଦେଖି ମୁଁ କହିଲି କି ତମେ ଏଟା ଲୁଚିବାର କାମ କଣ ଥିଲା, ଯଦି ତମେ ହଁ ରିଲେସନସିପ୍ ରେ ଅଛ ତମେ ଲୁଚିବାର କାମ କଣ ଥିଲା, କହିଲେ କି ନାଇଁ ହଁ ତମେ ଜାଣିନ ସିଏ ମୋ ରିଲେସନସିପ୍ ରେ କିଛି ନାହିଁ, ମତେ ଆଉ ହଉଛି ମତେ ବହୁତ ସେ ହର୍ଟ କରିଛି, ଇଏ କରିଛି ସେ କରିଛି, ବହୁତ ଜିନିଷ ହେଇଛି, ମୁଁ ଯୋଉଟା ତମେ ବହୁତ ଖୋଲିକି କହିବି ଇଏ କରିବି, ହର୍ଟ କରିଛି ଲାଇକ୍ ମାନେ ସେଇବା ସହିତ କଥା ହେବା ଆଣ୍ଡ ଅଲ୍ ଇଏ ସିଏ ହେଲା। ଆଉ ତମେ ଯଦି ଗୋଟେ ସାଙ୍ଗ ହେଇକି ମୁଁ ତ ମାନେ ରହିକି ମତେ 500 ପଚାରି ପାରୁଛ ତମେ କଣ ଖାଇଛ କଣ କରୁଛ, ଗୋଟେ ଭଲ ମାନେ ୱେରେ ତ ମତେ ମୋ ସହିତ କଥା ହେଇପାରୁଛ, ଯେତେବେଳେ ଧର ଏମିତି ଯାଉଛନ୍ତି ଆମେ ତମେ ମୋ କଥା ବୁଝି ମତେ ଯଦି ଦେଖା ହେଇପାରୁଛ, ତାହେଲେ କଣ ଗୋଟେ ଗର୍ଲଫ୍ରେଣ୍ଡର ଡ୍ୟୁଟି ନୁହେଁ ସବୁ ଜିନିଷ ଇଏ କରିବା ସେ କରିବା। ମୁଁ କହିଲି ହଉ, ସେଇ ସମୟରେ ୟାର କଲ୍ ଆସିଲା ଜିଜ୍ଞାସାର ସେଇ ନମ୍ବରରେ ପର୍ଟିକୁଲାର, ମୁଁ କହିଲି ହଉ ଠିକ ଅଛି, ମୁଁ ସେଠୁ ଫୋନଟା ଧରିଥିଲି, ମୁଁ ରିସିଭ୍ କଲି, ମୁଁ କହିଲି ଆଚ୍ଛା ହଉ ତମେ ଯଦି ଏମିତି କହୁଛ ତାହେଲେ ତମେ କହୁଛ ଯଦି ଝିଅ ତମେ କହୁଛ କି ନାଇଁ ଏଇଟା ମିଛ କଥା ଇଏ ସିଏ, ହଁ ତାପରେ ମତେ ସେ କହିଲେ କି ଆମେ 2 ଜଣ କାଲି ରାତିରେ ନଥିଲୁ, ମତେ କହିଲେ ହେଲା। ମୁଁ କହିଲି ତାହେଲେ ଏଇଟା କାଲି ରାତିର ଫଟୋ ନୁହଁ, ତମେ ମତେ ମିଛ କହୁଛ, ଏଇଟା କହିଲା ଯେ ମୁଁ ଗୋଟେ ଜିଜ୍ଞାସା ଫୋନଟା ରିସିଭ୍ କଲି, ମୁଁ ସେଇଦିନ ହିଁ ପ୍ରଥମେ ଜିଜ୍ଞାସାକୁ ଜାଣିଲି, ସବୁ ଥରେ ନାଁ ଶୁଣିଥିଲି ବଟ୍ ମୁଁ ଜାଣିନଥିଲି। ମୁଁ ଯେତେବେଳେ ରିସିଭ୍ କଲି କଥା ହେଲି, ମୁଁ କହିଲି ହ୍ୟାଲୋ କିଏ କହୁଥିଲେ, ସେଠୁ ସେ କହିଲେ କି ଆପଣ କିଏ କହୁଛନ୍ତି, ମୁଁ କହିଲି ଅବଭିୟସ୍ଲି ରାତି ଏତେରେ ଯଦି ଜଣଙ୍କ ଗୋଟେ ପୁଅର ଫୋନ ଜଣେ ରିସିଭ୍ କରିଛି ମାନେ ସେ ତାର ମା ହେଇଥିବ ନହେଲେ ଭଉଣୀ ହେଇଥିବ ନହେଲେ ତା ଗର୍ଲଫ୍ରେଣ୍ଡ ହେଇଥିବ, ମୁଁ ତା ଗର୍ଲଫ୍ରେଣ୍ଡ କହୁଛି। ମୁଁ ଜାଣି କହିଲି, ମୁଁ ଜିନିଷଟା ଜାଣିବା ପାଇଁ କହିଲି, ସେଠୁ ସେ କହିଲେ କି ତମେ ଯଦି ତା ଗର୍ଲଫ୍ରେଣ୍ଡ ତାହେଲେ ମୁଁ କିଏ, ତୁମେ ଜାଣିଥିବ ତୁମେ କିଏ, ତୁମେ କହୁନ ତମେ ତା ଗର୍ଲଫ୍ରେଣ୍ଡ, ଯଦି କହିଲେ ନା ନା ମୁଁ ତା ଗର୍ଲଫ୍ରେଣ୍ଡ ନୁହଁ। ମତେ ଗୋଟେ କଥା କୁହ, ଯଦି ମୋର ଯଦି ସେ ଜଣେ ସାଙ୍ଗ ହେଇକି ମୁଁ କନଫିଡେଣ୍ଟଲି ସତଟା ଜାଣିବା ପାଇଁ ମୁଁ ଏ ଜିନିଷଟା କହିପାରିଲି, ତା ଗର୍ଲଫ୍ରେଣ୍ଡ 3 ମାସ ହେଲେ ତା ରିଲେସନସିପ୍ ଅଛି, ତା ଫୋନ ଆଉ ଗୋଟେ ଝିଅ ଫୋନ ରିସିଭ୍ କରୁଛି, ସିଏ ସେଠି ମୋତେ ଗାଳି ଦେଇକି ଡାଇରେକ୍ଟ କହିବା କଥା କେତେ ଫୋନ ଦିଅ ତାଙ୍କୁ, ଗର୍ଲଫ୍ରେଣ୍ଡ କହୁଛି ତମେ କିଏ କହୁଛ, ସେ ସେସବୁ ଜିନିଷ ନ କହି ମୁଁ ଡାଇରେକ୍ଟ କହିଲି ନା ତୁ ତା ଗର୍ଲଫ୍ରେଣ୍ଡ ନୁହଁ, ଏ ଜିନିଷ କହିଲି ହେଲା। ସେତେବେଳେ ମୁଁ କହିଲି କି ମୁଁ ସେଠୁ କଣ ହେଲା ନା, ମୁଁ କହିଲି କି ଆରେ ତମେ ସେମିତି କିଛି ଭାବନି, ତାଙ୍କର ମୋର କିଛି ବି ନାହିଁ, ଯେତେବେଳେ ସେମାନଙ୍କ ଭିତରେ ଆର୍ଗ୍ୟୁମେଣ୍ଟ ହେଲା ସେଠୁ ସେ କହିଲେ କି ତମେ ଡବଲ ଗେମ୍ ଖେଳୁଛ ଇଏ କରୁଛ ସେ କରୁଛ, କାହାକୁ ଏଜେକ୍ସକୁ କହିଲି, ତମେ ଡବଲ ଗେମ୍ ଖେଳୁଛ ଇଏ କରୁଛ ସେ କରୁଛ, ଏସବୁ କହିଲେ ତ ମୁଁ କହିଲି ତମେ ବ୍ୟସ୍ତ ହୁଅନି, ତମମାନଙ୍କ ଭିତରେ ମୁଁ କୋଉଠି ବି ନାହିଁ, ଆଉ ତମେ ଯଦି ଭାବୁଛ ବି ମତେ ନେଇକି କିଛି ଗୋଟେ ଡବଲ ଗେମ୍ ହେଉଛି ଭାଇ, ମୁଁ ଏଇସବୁ ଜିନିଷରୁ ଲିଭ୍ ଇଟ୍, ମୁଁ ଏଇଠୁ ଦୂରେଇଗଲି, ତମେ ଟେନସନ୍ ନିଅନି, ମୁଁ ଦୂରେଇଗଲି କହିକି ମୁଁ କଣ କହିଲା ସେଇଠୁ ମୁଁ କହିଲି ତମେ ଦେଖାଯ ତମେ ପଳେଇଯାଅ, ମୁଁ ଅନ୍ନେସେସରି କାହାର ଗୋଟେ ସମ୍ପର୍କ ଖରାପ କରିବାକୁ ଚାହେଁନି, ଆଉ ମୋ ବୟଫ୍ରେଣ୍ଡ ବି ଯଦି ହେଇଥାନ୍ତା ତାହେଲେ ମାନେ ଅଲଗା କୋଉ ଝିଅ ସହିତ ସେ ଦେଖିଥିଲା ମାନେ ସେ ହର୍ଟ ହେଇଥାନ୍ତା, ଡେଫିନେଟଲି ହର୍ଟ ହେଇଥାନ୍ତା, ତ ଏ ଜିନିଷରେ ମୁଁ ରହିବାକୁ ଚାହେଁନି, ତମେ ପଳାଅ। ପଳେଇଗଲା ପରେ ମୁଁ ସକାଳେ ତ କଲ୍ ବି କଲି ଜିଜ୍ଞାସା ସହିତ 3-3.5 ଘଣ୍ଟା କଥା ହେଲି, ୱେଟିଂ ଆସିଲା, ମୁଁ ମୋର ଚୁପଚାପ ଶୋଇପଡ଼ିଲି ନେଟ୍ ରହିଲି।